ଅପରେସନ ପରେ ମୀନାକ୍ଷୀ ମା ପେଟରେ ଏକ ଛୋଟ ବ୍ୟାଗ୍ ଧରି ଘରକୁ ଫେରିଲେ, ଯାହାକୁ କୋଲୋଷ୍ଟୋମି ବ୍ୟାଗ୍ କୁହାଯାଏ। ତାଙ୍କ ଝିଅ ପ୍ରିୟା ପାଇଁ ଏସବୁ ସମ୍ପୂର୍ଣ୍ଣ ନୂଆ ଥିଲା, ଭୟଭୀତ ଏବଂ ଅଜଣା ମଧ୍ୟ। ସିଷ୍ଟର, ମତେ ଏହି ବ୍ୟାଗକୁ ଛୁଇଁବାକୁ ଡର ଲାଗୁଛି। ଆଉ ସଫା କଲାବେଳେ କାଳେ ବୋଉକୁ କଷ୍ଟ ହେବ। ମୁଁ ଏମିତି ଜିନିଷ ଆଗରୁ କେବେ ବି ଦେଖିନି। ବ୍ୟସ୍ତ ହୋନି ପ୍ରିୟା। ଏହି ବ୍ୟାଗଟି ଦେଖିବାକୁ ଅଜଣା ଲାଗିପାରେ, କିନ୍ତୁ ଏହା ହିଁ ତୁମ ମାଙ୍କୁ ଆରାମରେ ବଞ୍ଚିବାରେ ସାହାଯ୍ୟ କରୁଛି। ମୁଁ ତୁମକୁ ସବୁକିଛି ବୁଝେଇଦେବି, ଗୋଟି ଗୋଟି କରି। ଏଇ ଯୋଉ ପେଟର ଖୋଲାଂଶଟି ଦେଖୁଛ, ଏହାକୁ ଷ୍ଟୋମା କୁହାଯାଏ। ଏହା ଗୋଲାପୀ, ନରମ ଏବଂ ଓଦାଳିଆ। ଏହାର ଅର୍ଥ ଏହା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଯଦି ଏହା କେବଳ ନୀଳ, କଳା କିମ୍ବା ଅଧିକ ଫିକା ଦେଖାଯାଏ, ତୁରନ୍ତ ଡାକ୍ତରଙ୍କୁ ଜଣାଅ। ଆମେ ପ୍ରଥମେ ପୁରୁଣା ବ୍ୟାଗକୁ ବାହାର କରିବା ଏବଂ ସେହି ସ୍ଥାନର ଚାରିପାଖ ସଫା ରଖିବା। ମନେ ରଖ, ବ୍ୟାଗ୍ ବଦଳେଇବା ପୂର୍ବରୁ ଏବଂ ପରେ ନିଜ ହାତ ଭଲ ଭାବେ ଧୋଇବ। ବ୍ୟାଗକୁ ଜୋରରେ ଟାଣିବ ନାହିଁ, ବରଂ ଚର୍ମକୁ ଧୀରେ କରି ପଛକୁ ଚାପି ବାହାର କରିବ। ଏବେ ଉଷୁମ ପାଣି, ସାଲାଇନ୍ କିମ୍ବା ହାଲୁକା ବେଟାଡିନ୍ ସାହାଯ୍ୟରେ ଧୀରେ ଧୀରେ ସଫା କର। ଏହାପରେ ପୋଛି ଶୁଖାଅ, ଘଷିବ ନାହିଁ। ଷ୍ଟୋମା ଚାରିପାଖର ଚର୍ମ ସାଧାରଣ ଚର୍ମ ପରି ଦେଖାଯିବା ଉଚିତ। ବେଳେବେଳେ ଏହା ଲାଲ ପଡ଼ିଯାଏ ଆଉ କ୍ଷତ ଭଳି ଦେଖାଯାଏ। ତାହାକୁ ପେରିଷ୍ଟୋମାଲ ଇରିଟେସନ ବୋଲି କୁହାଯାଏ। ଯଦି ମଳ ଚର୍ମରେ ଲାଗେ କିମ୍ବା ବ୍ୟାଗଟି ଠିକ୍ ଭାବେ ଫିଟ୍ ନ ହୁଏ, ତେବେ ଏମିତି ହୋଇପାରେ। ଏଥିପାଇଁ ଆମେ ବାରିୟର କ୍ରିମ୍ କିମ୍ବା ପାଉଡର ବ୍ୟବହାର କରିପାରିବା। ଅଣ୍ଡାର ଧଳା ଅଂଶ ସହ କରାୟା ପାଉଡର ମିଶାଇ ଲଗାଇଲେ ବି ଶୀଘ୍ର ଶୁଖିଯାଏ। ନଚେତ୍ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ମଲମ ବ୍ୟବହାର କରିପାରିବ। ଏବେ ଆମେ ନୂଆ ବ୍ୟାଗ ପ୍ରସ୍ତୁତ କରିବା। ବ୍ୟାଗର କଣାଟି ଷ୍ଟୋମା ଆକାରଠାରୁ ସାମାନ୍ୟ ପ୍ରାୟ 3 ମିଲିମିଟର ବଡ଼ ହେବା ଉଚିତ। ଏହାଦ୍ୱାରା ମଳ ବାହାରକୁ ଲିକ୍ ହେବ ନାହିଁ କିମ୍ବା ଚର୍ମ ଖରାପ ହେବ ନାହିଁ। ବ୍ୟାଗଟି ଏକ ତୃତୀୟାଂଶ ଭର୍ତ୍ତି ହୋଇଗଲେ ଏହାକୁ ଖାଲି କରିଦେବ। ଯଦି ବ୍ୟାଗଟି ବାରମ୍ବାର ବ୍ୟବହାର ହେଉଥିବ, ତେବେ ଏହାକୁ ହାଲୁକା ସାବୁନରେ ଧୋଇ ଛାଇରେ ଶୁଖେଇବ। ମୁଁ ଯେମିତି ଭାବୁଥିଲି, ଏହା ସେତେ ଡରୁଆ ନୁହେଁ। ଦେଖିଲ, ତୁମେ କେତେ ଶୀଘ୍ର ବୁଝିଗଲ। ମନେ ରଖ ପ୍ରିୟା, ତୁମେ ତୁମ ମାଙ୍କୁ ଯୋଉ ସେବା ଓ ଆରାମ ଦଉଛ, ତାହା କୌଣସି ଔଷଧ ଦେଇପାରିବନି। ସିଷ୍ଟର, ଯଦି ଏହା ସ୍ଥାୟୀ ହେଇଥାଏ, ତେବେ ଦୀର୍ଘ ଦିନ ପାଇଁ ଆମେ ଏହା କେମିତି କରିବୁ? ସେଥିପାଇଁ ଆମେ ଇରିଗେସନ ପଦ୍ଧତି ବ୍ୟବହାର କରୁ। ଏହା ଦିନକରେ ଥରେ କୋଲନକୁ ସଫା କରିଦିଏ, ଯାହାଦ୍ୱାରା ବ୍ୟାଗଟି 24 ଘଣ୍ଟା ପର୍ଯ୍ୟନ୍ତ ସଫା ରହେ। ଏହାର ପଦକ୍ଷେପଗୁଡ଼ିକ ଦେଖ। ଏକ, ପ୍ରଥମେ ମାକୁ ବାଥରୁମ ପାଖରେ କିମ୍ବା ଚେୟାର ଉପରେ ସିଧା କରି ବସାଅ। ଏହାପରେ ଚର୍ମ ବାରିୟର ସହିତ ଇରିଗେସନ ସ୍ଲିଭ୍କୁ ଯୋଡ଼ିଦିଅ। ଇରିଗେସନ ସ୍ଲିଭ୍ର ତଳ ପାଖକୁ ଟଏଲେଟ୍ କମୋଡ ଭିତରେ ରଖ। ଦୁଇ, ଏବେ କୋନ୍ ଅଗ୍ରଭାଗରେ ଜାଇଲୋକେନ୍ ଜେଲି କିମ୍ବା ସାଧାରଣ ନଡ଼ିଆ ତେଲ ଲଗାଅ। କୋନ୍କୁ ଧୀରେ କରି ଷ୍ଟୋମା ଭିତରକୁ ପଶାଅ। କେବେ ବି ଜୋର ପ୍ରୟୋଗ କରିବ ନାହିଁ। ଏହାପରେ କ୍ଲାମ୍ପକୁ କିଛି ସମୟ ପାଇଁ ଖୋଲି ଟିକେ ପାଣି ବାହାର କରିଦିଅ, ଯେମିତି ଭିତରେ ଥିବା ପବନ ବୁଦବୁଦ ବାହାରିଯିବ। ତିନି, ଏବେ ଧୀରେ ଧୀରେ ପାଣିକୁ ଭିତରକୁ ଯିବାକୁ ଦିଅ, ପ୍ରାୟ ଅଧ ଲିଟରରୁ 1 ଲିଟର ପର୍ଯ୍ୟନ୍ତ। ଚାରି, ପେଟ ସଫା ହେବା ପାଇଁ 30ରୁ 45 ମିନିଟ୍ ଅପେକ୍ଷା କର। ଏହି ସମୟ ମଧ୍ୟରେ ଷ୍ଟୋମା ଦେଇ ମଳ ଧୀରେ ଧୀରେ ବାହାରକୁ ଆସିବ। ଏହି ସମୟରେ ପେଟରେ ସାମାନ୍ୟ କାମୁଡ଼ିବା ଭଳି ଅନୁଭବ ହେଇପାରେ। ଏହାପରେ ଜାଗାଟିକୁ ସଫା କରି ଏକ ନୂଆ ବ୍ୟାଗ ଲଗେଇ ଦିଅ। ଶୁଣିବାକୁ ତ ଏହା ସହଜ ଲାଗୁଛି। ହଁ, ଇରିଗେସନ ଦ୍ୱାରା ବହୁତ ସ୍ୱାଧୀନତା ମିଳେ। ମାଙ୍କୁ ବାରମ୍ବାର ବ୍ୟାଗ ବଦଳାଇବାକୁ ପଡ଼ିବ ନାହିଁ। କିନ୍ତୁ ମନେ ରଖ, ଏହା କେବଳ ଡାକ୍ତରଙ୍କ ପରାମର୍ଶ ପରେ ହିଁ କରାଯିବ, ଅପରେସନର ତୁରନ୍ତ ପରେ କେବେ ବି ନୁହେଁ। ବେଳେବେଳେ କିଛି ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ, ଯେମିତିକି ଲାଲ ପଡ଼ିବା, ସଂକ୍ରମଣ, ପ୍ରୋଲାପ୍ସ, ରିଟ୍ରାକ୍ସନ୍ କିମ୍ବା ଷ୍ଟୋମା ପାଖରେ ଫୁଲିଯିବା, ହାର୍ନିଆ। ଫଙ୍ଗାଲ ସଂକ୍ରମଣ ଯୋଗୁଁ କୁଣ୍ଡେଇ ହୋଇପାରେ। ତେଣୁ ସେହି ସ୍ଥାନକୁ ଶୁଖିଲା ରଖନ୍ତୁ, ଧୀରେ ଧୀରେ ପୋଛନ୍ତୁ ଏବଂ ଆଣ୍ଟିଫଙ୍ଗାଲ ପାଉଡର ବ୍ୟବହାର କରନ୍ତୁ। ଶରୀରରେ ଜଳୀୟାଂଶ କମିଯିବାରୁ ପ୍ରଚୁର ପରିମାଣରେ ତରଳ ପଦାର୍ଥ ପିଅନ୍ତୁ। ଆଉ ହଁ, ମୀନାକ୍ଷୀ ମା ସବୁ ପ୍ରକାର ସାଧାରଣ ଖାଦ୍ୟ ଖାଇପାରିବେ। କେବଳ କେଉଁ ଖାଦ୍ୟ ଯୋଗୁଁ ଗ୍ୟାସ୍ କିମ୍ବା ଦୁର୍ଗନ୍ଧ ହେଉଛି, ତାହା ଲକ୍ଷ୍ୟ କରି ସେଥିରେ ପରିବର୍ତ୍ତନ କରିପାରିବେ। ଉଦାହରଣ ସ୍ୱରୂପ, ପିଆଜ, ରସୁଣ, ବନ୍ଧାକୋବି ଏବଂ କୋଲ୍ଡ ଡ୍ରିଙ୍କସ୍ ଖାଇବାଠାରୁ ଦୂରେଇ ରୁହନ୍ତୁ। ଘରେ ସବୁବେଳେ ସମାନ ରୋଷେଇ ତେଲ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଆପଣ ବୁଲାବୁଲି କରିପାରିବେ, ଯାତ୍ରା କରିପାରିବେ, ନିଜ ପସନ୍ଦ ଅନୁସାରେ ଶାଢ଼ୀ ମଧ୍ୟ ପିନ୍ଧିପାରିବେ। ଏହି ଷ୍ଟୋମା ଆପଣଙ୍କ ଜୀବନକୁ ବାଧା ଦେବ ନାହିଁ ମା। ଏହା ଆପଣଙ୍କ ଜୀବନକୁ ପୁରା ଉପଭୋଗ କରିବା ପାଇଁ ଆଉ ଏକ ସୁଯୋଗ ଦେଇଛି। ତୁ ତ ମୋର ନର୍ସ ପାଲଟି ଗଲୁଣି ପ୍ରିୟା, ଖାଲି ଝିଅ ହେଇନାହୁଁ। ନାଇଁ ବୋଉ, ତୁ ମତେ ଥରେ ଜୀବନ ଦେଇଥିଲୁ। ଏବେ ମୋ ପାଳି ତୋ ଜୀବନର ସେବା କରିବା ଲୋ ବୋଉ। କୋଲୋଷ୍ଟୋମି ଜୀବନର ଶେଷ ନୁହେଁ, ଏହା ଏକ ନୂଆ ଆରମ୍ଭ। ସଠିକ୍ ଜ୍ଞାନ, ଯତ୍ନ ଏବଂ ଭଲ ପାଇବା ସହିତ ପ୍ରତିଟି ଦିନ ସହଜ ହୋଇଯାଏ ଏବଂ ପ୍ରତିଟି ଜୀବନ ସୁନ୍ଦର ହୋଇଉଠେ।